ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ଆମେ କଣ କରିବା ଉଚିତ? ପ୍ରତ୍ୟେକ ଦିନ ସକାଳେ ଯଦି ଆମେ କିଛି ଭଲରୁ ଆରମ୍ଭ କରିବା, ଯେମିତିକି ଭଲ ଚିନ୍ତା କରିବା, ଭଲ ଶୁଣିବା, ଭଲ କହିବା, ତାହେଲେ ଆମର ସେଦିନଟି ଖୁବ ଭଲରେ ଯାଇଥାଏ। ତ ଚାଲନ୍ତୁ ଜାଣିବା, ପ୍ରତ୍ୟେକ ଦିନକୁ ଭଲ କରିବା ପାଇଁ ଆମେ କଣ କରିବା, ଆମର ଦୈନନ୍ଦିନ ଜୀବନରେ ଆମେ କେମିତି ଦିନଟିକୁ ଆରମ୍ଭ କରିବା। ତ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ବନଜା ମୋଟିଭେସନାଲ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ବନଜା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣ ଭିଡିଓଟିକୁ ପୁରାପୁରି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ କରି ଦେଖୁଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଜାଣିବା, ଆମେ ଆମର ପ୍ରତ୍ୟେକ ଦିନକୁ କିଭଳି ଭାବରେ ଭଲରୁ ଆରମ୍ଭ କରିବା, ତାହେଲେ ଆମ ଜୀବନର ପ୍ରତ୍ୟେକ ଦିନକୁ ଆମେ ଭଲ କରିପାରିବା। ଚାଲନ୍ତୁ ଜାଣିବା। ପ୍ରତ୍ୟେକ ସକାଳୁ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଆମେ ଉଠିଯିବା। ପ୍ରଥମେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବା ଆଜିର ଦିନ ପାଇଁ ଆଉ ଧନ୍ୟବାଦ ଅର୍ପଣ କରିବା। ନିଜକୁ ନିଜେ କହିବା ଶିଖନ୍ତୁ, ଆଜିର ମୋର ଦିନର ଆରମ୍ଭ ଅତୀତରେ କଣ ଭୁଲ ହେଇଯାଇଛି, ସେଥିପାଇଁ ନିଜକୁ କ୍ଷମା କରି ଆଜି ମୁଁ ସବୁ ଭଲ କରିବି। ମତେ ସବୁ କିଛି ଭଲ ଦେଖାଯାଉଛି। ନିଜକୁ ବହୁତ ହାଲକା ମୁଁ ଅନୁଭବ କରୁଛି। ମୁଁ ଶାରୀରିକ ଓ ମାନସିକ ଭାବେ ଖୁବ ଶକ୍ତିଶାଳୀ ଅଛି। ଆଜି ଦିନରେ ମୁଁ ମୋର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ 100% ଚେଷ୍ଟା କରିବି ଆଉ ସଫଳତା ମତେ ସ୍ପଷ୍ଟ ଦେଖାଯାଉଛି। ଜିତିବାର ଉତ୍ସାହ ମୋ ପାଖରେ ଭରପୁର ଅଛି। ମୋର ମନ ସମ୍ପୂର୍ଣ୍ଣ ଶାନ୍ତ ଅଛି। ମୋର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରହିଛି। ମୋର ମନ ସକାରାତ୍ମକ ବିଚାରରେ ଭରପୁର ଅଛି। ମୋ ସହିତ ଯାହା ବି କିଛି ସମସ୍ୟା ରହିଛି, ତାକୁ ମୁଁ ସମସ୍ୟା ନୁହେଁ, ବରଂ ନିଜକୁ ପ୍ରମାଣ କରିବା ପାଇଁ ଗୋଟିଏ ସୁଯୋଗ ବୋଲି ଭାବୁଛି। ନିଜକୁ ଆହୁରି ଭିତରୁ ଶକ୍ତିଶାଳୀ ଭାବୁଛି। ଆଜି ଯାହା ବି କିଛି ସମସ୍ୟା ମୋ ସାମ୍ନାକୁ ଆସିବ, ତାକୁ ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ମୋ ମନ ବହୁତ ଖୁସି ଅଛି। ଏ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ। ସଫଳତା ମତେ ନିଶ୍ଚୟ ପ୍ରାପ୍ତ ହବ। ପରମାତ୍ମାଙ୍କ ଶକ୍ତି ଆଉ ଆଶୀର୍ବାଦ ମୋ ଚତୁଃପାର୍ଶ୍ୱରେ ସୁରକ୍ଷା କବଚ ହୋଇ ରହିଛି। ଏହିଭଳି ଭାବରେ ନିଜକୁ ସକାରାତ୍ମକ ଚିନ୍ତାଧାରାରେ ଭରି ଦିଅନ୍ତୁ। ତାପରେ ଦେଖିବେ, ଦିନର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ସେହି ସକାରାତ୍ମକ ବିଚାରଧାରା କିଭଳି ଭାବରେ ଆପଣଙ୍କୁ ସାଥ ଦେଉଛି ଆଉ ଆପଣ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ଭାବରେ ପହଞ୍ଚି ପାରିବେ। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ନୂଆ କରି ଦେଖୁଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।